ସବୁଦିନ ପରି ଆଜି ବି ସକାଳୁ ସକାଳୁ ମ୍ୟାକୁ ନେଇକି ବାହାରକୁ ବୁଲିବାକୁ ଯାଇଥିଲି। ତ ସେ ଟାଇମ୍‌ରେ ଟିଙ୍ଗିରିର ଯୋଉ ଛୁଆ ରହିଲା, ସିଏ ଆମ ପଛେ ପଛେ ଯାଇଥିଲା ବୁଲିବାକୁ। ବାକି ମ୍ୟାକ୍ ତ ତାକୁ କେବେ ତା ପାଖରେ ବି ପୁରାଏନି। ତ ସିଏ କିଛି ସମୟ ବୁଲିକି ପୁଣି ତା ଭଉଣୀ ସହିତ ପଳେଇ ଆସିଲା। ହର ହର ମହାଦେବ, ଦିବ୍ୟରଞ୍ଜନ ଜେନା। ତ ଏମିତି ଥଣ୍ଡା ହେଇଯାଇଛି କି ମୋ ଭଏସ୍‌ରୁ ଜଣାପଡ଼ୁଛି, ଜାଣିପାରୁଥିବେ ପୁରା ଗଁ ଗଁ ହଉଛି ମୁଁ। ତ ମୁଁ ଏଇନେ ଘରୁ ବାହାରିଲି। କାଲି ବି ଆପଣମାନଙ୍କୁ ଦେଖିଥିଲି କି ଘରୁ ବାହାରିବା ଟାଇମ୍‌ରେ ମୋ ସହିତ କିଏ ଯାଏ? ଆଜି ସେଇ ମହାପୁରୁଷଙ୍କ ସହିତ। ଆଜି ସକାଳୁ ସକାଳୁ ଉଠିଲା ବେଳକୁ କାଲି ତ ଯାହା ତଣ୍ଟି ବସିଯାଇଥିଲା। ଆଜି ଆହୁରି ବସିଯାଇଛି। ମାନେ କଥା କହିଲା ବେଳକୁ ଗଁ ଗଁ ବାହାରୁଛି। ତ ମେଡ଼ିସିନ ଖାଇଛି, ତଥାପି ଭଲ ହଉନି। ତ ଏଇନେ ମୁଁ ଯାଉଛି ମଣ୍ଡପରେ କିଛି ସମୟ ବସି ସାରିବା ପରେ ତାପରେ ବାହାରକୁ ଆସିବି। ତାପରେ ଆଜି ଦିନର ଯାହା କାମ ହେଲା ସେସବୁ କରିବି। ତ ଫାଷ୍ଟ ଆମେ ମଣ୍ଡପ ଯିବୁ। ଘରେ ମମି ନାହିଁ, ତ ମମି ଯାଇଛି, ଭାଇ ଆସିବ ତ ତାକୁ ଆଣିବା ପାଇଁ। ତ ସେ ଦୁଇ ଜଣ ଆସି ପହଞ୍ଚିବେ କେତେବେଳେ ସେ ଟାଇମ୍ ବି ମୁଁ ଜାଣିନି। ତ ମୁଁ ଏଇନେ ମଣ୍ଡପ ଯାଉଛି। ମଣ୍ଡପରେ କିଛି ସମୟ ଅଧଘଣ୍ଟା ଘଣ୍ଟେ ବସିକି ତାପରେ ପୁଣି ପଳେଇ ଆସିବି ଘରକୁ। ଘରକୁ ଆସି ସାରିବା ପରେ ଦେଖିବା କ'ଣ କାମ ରହୁଛି କ'ଣ ନାହିଁ, ସେଇଟା ଘରକୁ ଆସିଲେ ଜଣାପଡ଼ିବ। ମୁଁ ଆସିବା ବାଟରେ ଟାଇଗର ଆଉ ଟିଙ୍ଗିରି ଛୁଆ ଦେଖା ହେଇଗଲେ। ତାପରେ ତାଙ୍କର ମାଲିକ ଯିଏ ରହିଲା ବୁଲୁ ଭାଇ, ସେ ତାଙ୍କର କୁଟା ବୁହା ବୁହି କରୁଥିଲେ। ମୁଁ ମଣ୍ଡପ ଆସିଲି। ମଣ୍ଡପ ଆସିଲା ବେଳକୁ କେହି ନାହାନ୍ତି, ବାକି ବଳିଆ ଏକା ହିଁ ବସିଛି। ତ କିଛି ସମୟ ବସିବା ପରେ ଗାଁରେ ଆଉ ଜଣେ ଛୋଟ ଭାଇ ଜଣେ ହବ, ସିଏ ଜଣେ ଲାବ୍ରାଡୋଗ ରଖିଛି, ସିଏ ନେଇକି ଆସିଲା। ତାପରେ ରାକାକୁ କଲ୍ ଲଗେଇଲି, ରାକାକୁ ଫୋନ୍ କଲି, ରାକା ଫୋନ୍ କିନ୍ତୁ ବିଜି ଆସିଲା। ରାକାକୁ କଲ୍ କରୁଛି କିନ୍ତୁ ସେ ଫୋନ୍ ବି ଉଠୁନି। ଠିକ୍ ଟାଇମ୍‌ରେ ପିକୁ ଆସି ପହଞ୍ଚିଗଲା। ପିକୁକୁ ନେଇକିନା ତାପରେ ମୁଁ ଗାଁରେ ବାହାରି ଯାଇଥିଲି ଟିଫିନ୍ କିଣିକି ଆଣିବା ପାଇଁ। ତ ଆମର ସାନ ଭାଇମାନେ ଯେହେତୁ ଟିଫିନ୍ ସେଣ୍ଟର ନୂଆ ଗୋଟେ ଖୋଲିଛନ୍ତି, ତ ତାଙ୍କ ପାଖରୁ କିଛିଟା ଟିଫିନ୍ ଧରିକିନା ପୁଣି ଘରକୁ ବାହାରିକି ଆସିଲି। ତଣ୍ଟି ତ ଏମିତି ବସିଯାଇଥାଏ ଯେମିତି ଫଟା ସ୍ପିକର ଭଳିଆ ଗଁ ଗଁ ବାଜୁଥାଏ। ତ ଭୋକ ବି ଜୋରସେ ଲାଗୁଥିଲା। ତ ଘରକୁ ଆସିଲି ତ ସାଙ୍ଗେ ବ୍ରେକଫାଷ୍ଟ ଯାହା ନେଇକି ଆସିଥିଲି, ସାଙ୍ଗେ ବ୍ରେକଫାଷ୍ଟ ହିଁ କରିଦେଲି। ତାପରେ ରାକା ଆସି ପହଞ୍ଚିଗଲା। ପୁଣି ବାହାରିଲି କ୍ଷୀର ପାଇଁ। ତ କ୍ଷୀର ଆଣିବା ପାଇଁ ଯିବା ଟାଇମ୍‌ରେ ମୋର କଲ୍ ଆସିଥିଲା କି ପାର୍ସଲ ବାଲା ଭାଇ ଜଣେ କଲ୍ କରିଥିଲେ କି ଭାଇ ତମର ପାର୍ସଲ ଆସିଯାଇଛି, ରିସିଭ୍ କରିବା ପାଇଁ ଆସ। ତ ପାର୍ସଲ ରିସିଭ୍ କରିବା ପାଇଁ ଗଲି। ତାପରେ ପାର୍ସଲ ଧରିକି ଆସି ମ୍ୟାକୁ ତାର ଖାଇବାକୁ ଦେବାକୁ ବସିଗଲି। ବାହାରେ ଦେଖିଲା ବେଳକୁ ଟିଙ୍ଗିରି ଆଉ ତାର ପୁରା ଫୁଲ୍ ପରିବାର ବାହାରେ ଶୋଇଛନ୍ତି। ତ ସେମାନଙ୍କୁ ବି ଖାଇବାକୁ ଦେବାର ଥିଲା। ତ ମ୍ୟାକ୍‌ର ଯେହେତୁ ଦେହ ଖରାପ ଅଛି, ତାକୁ ଖୁଆଇ ଦେବାକୁ ପଡ଼ୁଛି। ତ ତାକୁ ଖୁଆଇ ଦେଲି। ତାପରେ ମୁଁ ମୋର ଖାଇବା ପାଇଁ ବାହାରକୁ ଆସିଲି। ମନ୍ଦିରରେ ଭୋଗ ଖାଇସାରିବା ପରେ ମୁଁ ମୋର ବାହାରକୁ ଆସିଲି। ତଣ୍ଟିଟା ଏମିତି ବସିଯାଇଛି ଯେ କିଛି କଥା କହିହେଉନି, ମାନେ ବହୁତ କଷ୍ଟ ହେଉଛି। ତ ପୁରା ଏମିତି ଖରାପ ହେଇଛି କି କଥାବାର୍ତ୍ତାରୁ ହିଁ ଜାଣିପାରୁଥିବେ ମାନେ କେମିତି ଭଏସ୍‌ଟା କେମିତି ଆସୁଛି। ତ ପୁରା ମାନେ ଭିଡ଼ିଓ ଆଜି ଦିନସାରା କରିବାକୁ ଗଲେ କିଛି କରୁନି। ମୁଁ ଏଠୁ ମଣ୍ଡପ ପାଖରୁ ଗଲି, ଯାଇକିନା ଟୋଟାଲ୍ ଉପରେ ଫଟୋ ଶୋଇପଡ଼ିଛି ପୁରା। ଦେହ ଭଲ ଲାଗୁନି, ଆଉ କିଛି କରିବାକୁ ବି ଇଚ୍ଛା ହେଉନି, ତ ଶୋଇପଡ଼ିଛି। କାଲି ବି ସେଇଆ ହେଇଥିଲା। କାଲି ମମି ବି ନାହିଁ ଘରେ, ସିଏ ଯାଇଛି, ମୋର ବଡ଼ ଭାଇ ଆଜି ଆସୁଛି ନା, ତ ତାକୁ ଆଣିବା ପାଇଁ ଯାଇଛି। ତ ଏକା ଘରେ ଅଛି, ଭଲ ଲାଗୁନି ଦେହଟା। ତ ଭଲ ଲାଗୁନି କିଛି, ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି। ଭାଇର ମମିର ଆସି ପହଞ୍ଚିଗଲେ। ତ ସିଏ ଆସିବା ଟାଇମ୍‌ରେ ମ୍ୟାକ୍ ତାର ଘର ଭିତରୁ ଜାଣୁଛି କି ସେମାନେ ଆସିଲେ, ବାକି କିଛି ରିଆକ୍ଟ ଦେଉନି କାହିଁକିନା ତା ଦେହ ଭଲ ନଥିଲା। ତ ମମି ଭାଇ ଆସିସାରିବା ପରେ ସେମାନେ ଘରେ ରହିଲେ। ତ ମୁଁ ମ୍ୟାକ୍‌କୁ ସେମାନଙ୍କ ପାଖରେ ଛାଡ଼ିକିନା ତାପରେ ବାହାରକୁ ମୋର ବାହାରିକି ଆସିଲି। ସେଇ ଟାଇମ୍‌ରେ ରାକା ଆସି ପହଞ୍ଚିଗଲା। ତ ରାକାର ମୋର ଦୁଇ ଜଣ ମିଶିକି ପୁଣି ଆମେ ଦୁଇ ଜଣ ମଣ୍ଡପ ପାଖକୁ ଆସିଲୁ, କାହିଁକିନା ମୁଁ ମଣ୍ଡପରେ ଥିଲି, ଘରେ କଲ୍ କଲେ ଯାଇଥିଲି। ତାପରେ ଟାଇଗର ଦେଖା ହେଇଗଲା। ଟାଇଗର ପଛେ ଏମିତି ଦୌଡ଼ି ଆସିଥିଲା ଯେମିତି ହର୍ସ ରାଇଡିଂ ହେଉଛି। ହର୍ସ ରାଇଡିଂରେ ଯେମିତି ଘୋଡ଼ା ଦୌଡ଼ ସେମିତି ଆସିଲା।
टाइगर ଏବେ ଦୌଡ଼ି ଦୌଡ଼ିକା ପଛରେ ଆଉଥିଲା କୁଆଡ଼େ ଗଲା ମୁଁ ତୋର ଆଜି ଦିନର ବିସ୍କୁଟ ଖାଇନୁ ବୋଲି ହଉନି ନୁହଁ ଆଜି ଆ ଖାଇବା ସେ ଡେଲି ଗୋଟେ ଗୋଟେ ପ୍ୟାକେଟ ବିସ୍କୁଟ ଖାଇ ବାକି ଆଜି ଖାଇନି ନା ସେଇଥିପାଇଁ ସେମିତି ହଉଛି ଆ ପଳେଆ ପଳେଆ ତାପରେ ଟାଇଗରକୁ ଖାଇବାକୁ ଦେଇଦେଲି ସେ ତାର ସେଠି ବସିକି ଆରାମସେ ଖୁସି ଖୁସିରେ ଖାଇଲା ସନ୍ଧ୍ୟା ଯେହେତୁ ହେଇଯାଇଥିଲା ତ ରାକାର ମୋର ଟିକେ ଏମିତି ବୁଲିବା ପାଇଁ ଟିକେ ଗାଁରେ ଆଡ଼େ ବାହାରି ଆସିଲୁ ଗାଁରୁ ଫେରିଲା ବେଳକୁ ସେତେବେଳକୁ ସନ୍ଧ୍ୟା ବି ହେଇଯାଇଥିଲା ତ ମୁଁ ସିଧା ଘରକୁ ହିଁ ଆସିଗଲି ଘରକୁ ଆସି ପବଜି ଟିକେ ଖେଳିଲି ତାପରେ ଭାଇର ମମିର ଦି ଜଣ ଯାକ ବାହାରୁଥିଲେ ମାଉସୀ ଘରକୁ ଟିକେ ବୁଲାବୁଲି କରିବା ବାହାରୁଛନ୍ତି ମାଉସୀ ଘରକୁ ଯାଇସାରିବା ପରେ କ'ଣ ତ ଭାଇ ଯେଉଁ ମିଠା ଆଣିଥିଲା ସେଇଟା ବାରିଆଡ଼େ ଦେବା ପାଇଁ ନେଇକି ଗଲି କାହିଁକିନା ମମି ଡାକିକି କହିଲା କି ମିଠାଟା ନେଇ ବାରିଆଡ଼େ ଦେଇ ତ ଏଇନେ ମମି ଭାଇ ବାହାରୁଛନ୍ତି ମାମୁଁ ଘର ଆଉ ମାଉସୀ ଘର ଦୁଇ ଜାଗା ମାମୁଁ ମାରିବେ ଭାଇ ଆସିଛି ବହୁତ ଦିନ ପରେ ତ ସିଏ ଦେଖା କରିବେ ତ ମୁଁ ଏଇନେ ସବୁ କାମ ସରିଲା ତ ସେମାନେ ଯିବେ ମୁଁ ମୋର ଡାଟା କପି ବସେଇବି କାହିଁକିନା ଡାଟା କପି ନ ବସେଇଲେ ଏଡ଼ିଟିଂ କରିକି ଭିଡ଼ିଓ ଆସିବ ଲେଟ୍ ହେଇଯିବ ତ ଲେଟ୍ ନ ହେବା ପାଇଁ ସେଥିପାଇଁ ମୁଁ ଡାଟାଟା କପିକୁ ଜଲ୍ଦି ବସେଇବି ଏଇନେ ଟିକେ ପବଜି ଖେଳିବି ଟିକେ ସେତିକି ସମୟ ଡାଟା କପି ବସେଇବା ଭିତରେ ପବଜି ଖେଳିବା ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ ବାଏ ବାଏ ଟେକ୍ କେୟାର ଯାହା ତାହେଲେ ମୁଁ କରିଦେଉଛି